ଆଜ୍ଞା, ମିନିମମ୍ ଆପଣ 10,000 ରେଞ୍ଜରେ ଆପଣ ଯଦି ଗୋଟେ ଫୋନ୍ କିଣୁଛନ୍ତି ମିନିମମ୍, ସେଥିରେ ଆପଣ ଆମ ତରଫରୁ ଗୋଟେ ବ୍ଲୁଟୁଥ୍ର ସ୍ପିକର୍ ଦେଉଛୁ, ଉଇଥ୍ ଆପଣଙ୍କର ଆସେସରିଜ୍ ଯେମିତିକି କଭର୍ ହେଉ, ଗ୍ଲାସ୍ ହେଉ, ଏସବୁ ଆମର ଫ୍ରି ରହୁଛି। ନମସ୍କାର, ମୁଁ ରାଜଲକ୍ଷ୍ମୀ ମୋବାଇଲ୍ର ଓନର୍ କହୁଛି, ସିଦ୍ଧାର୍ଥ କହୁଛି। ଆଉ ଆମର ଷ୍ଟୋର୍ ନୟାପାଲିରେ ରହୁଛି, ଯେଉଁଟାକି ଆମର ପ୍ଲଟ୍ ନମ୍ବର 247 ବାଇ ରହୁଛି, N4/247 ରହୁଛି। ଆଉ ଏଥର ଦଶହରାରେ ଆମର ବହୁତ ସାରା ଅଫର୍ ଆମେ ବି ଆଣିଛୁ କଷ୍ଟମର୍ମାନଙ୍କ ପାଇଁ, ଆଉ ବହୁତ ଭଲ ଭଲ ଅଫର୍ ଆସିଛି, କାହିଁକିନା ଆଉ ଦଶହରା ତ ପୁରା ପାଖେଇ ଆସିଲା। ଆଉ ଆପଣ ଆସନ୍ତୁ, ଥରଟି ଆମ ଷ୍ଟୋର୍କୁ ଭିଜିଟ୍ କରନ୍ତୁ, ଆଉ ଆସିଲା ପରେ ଆପଣ ଜାଣିପାରିବେ ନାଇଁ ଆମେ କ'ଣ ଅଫର୍ ଦେଉଛୁ କ'ଣ ନାହିଁ। ଆପଣ ଆସିଲା ପରେ ଆମେ ଆପଣଙ୍କୁ ବହୁତ ସାରା ଢେର ସାରା ଇଏ କରିଦେବୁ, ଯେମିତିକି ଗୋଟେ କମ୍ପାନୀ ଅଫର୍ ଚାଲିଛି ଆଉ ଗୋଟେ ଷ୍ଟୋର୍ ଅଫର୍ ଚାଲିଛି, ଯେଉଁଟାକି ଷ୍ଟୋର୍ ଅଫର୍ ଆମେ ଏଥରକ ବହୁତ ଭଲ ମନ୍ଦରେ ଆମେ ଦେଉଛୁ କଷ୍ଟମର୍କୁ। ଯେମିତିକି ମିନିମମ୍ ଆପଣ 10,000 ରେଞ୍ଜରେ ଆପଣ ଯଦି ଗୋଟେ ଫୋନ୍ କିଣୁଛନ୍ତି ମିନିମମ୍, ସେଥିରେ ଆପଣ ଆମ ତରଫରୁ ଗୋଟେ ବ୍ଲୁଟୁଥ୍ର ସ୍ପିକର୍ ଦେଉଛୁ, ଉଇଥ୍ ଆପଣଙ୍କର ଆସେସରିଜ୍ ଯେମିତିକି କଭର୍ ହେଉ, ଗ୍ଲାସ୍ ହେଉ, ଏସବୁ ଆମର ଫ୍ରି ରହୁଛି। ଆଉ ତା ସହିତ ଆପଣ ଯଦି 10,000-20,000 ଏଭବ୍ ଯାଉଛନ୍ତି, ତା'ଠାରୁ ଆଉ ଟିକିଏ ଉନ୍ନତ ଧରଣର ସେ ବ୍ଲୁଟୁଥ୍ ସ୍ପିକର୍ ଦେଉଛୁ। ଆଉ 20,000 ଏଭବ୍ ହୋଇଗଲା ପରେ ସମସ୍ତଙ୍କୁ ଆମେ ବ୍ଲୁଟୁଥ୍ ହେଡ଼୍ସେଟ୍ ଆମକୁ ଗୋଟେ ଫ୍ରି ଦେଉଛୁ, ନହେଲେ ବ୍ଲୁଟୁଥ୍ ବଡ୍ସ ବି ଆମେ ଦେଇପାରିବୁ। ଆଉ ଯେଉଁ ଗିଫ୍ଟସ୍ ରଖୁଛୁ, ଗିଫ୍ଟସ୍ ବି ଆମେ କଷ୍ଟମର୍ଙ୍କ ହିସାବରେ ଚଏସ୍ରେ ଆମେ ଦେଉଛୁ, ଯେଉଁଟାକି 2-4 ଯେମିତି ଗିଫ୍ଟ ରଖିବୁ ତା ଭିତରେ କଷ୍ଟମର୍ ଯେଉଁଟା ଚୁଜ୍ କରିବେ ସେଇଟା ହିଁ ନେଇପାରିବେ। ହଁ, ଯେମିତିକି ସାମସଙ୍ଗର ଏବେ Z Fold 5 ଆମର ଲଞ୍ଚ ହେଇଛି, ସେଥିରେ ଆମର ଅଛି 155,000 ପ୍ରାଇସ୍ ଅଛି, ଆଉ 9,000 ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ଅଛି କମ୍ପାନୀ ଦେଉଛି। ତା ହିସାବରେ ତାପରେ ଆମେ ଷ୍ଟୋର୍ ତରଫରୁ ବି ନେଗୋସିଏସନ୍ ବି ହୋଇପାରିବ, ଆଉ ତା ସହିତ ବି ଆମେ ଗିଫ୍ଟ ବି ରହିବ, ଯେଉଁଟାକି ଆମେ ଭେଲ୍ୟୁବୁଲ୍ ଗିଫ୍ଟ ଦେବୁ, ଯେଉଁଟାକି ଆପଣ ଫିଲ୍ ଲାଗିବନି ନାହିଁ ଗୋଟେ ଗିଫ୍ଟ ଦେଇଛନ୍ତି କିଛି ଲୋ କ୍ୱାଲିଟିର ଗିଫ୍ଟ ଦେଇଛନ୍ତି, ସେମିତି ଆପଣ ଫିଲ୍ ଲାଗିବନି, ଯେଉଁଟାକି ଗିଫ୍ଟ ବି ଆପଣ ଗିଫ୍ଟ ଭଳିଆ ଏକଦମ୍ ଲାଗିବ ଆପଣଙ୍କୁ। ଆଉ ତା ସହିତ ଆମର S23 ଅଲ୍ଟ୍ରା ବି ଯେଉଁଟାକି 125,000 ଅଛି, ସେଥିରେ 15,000 ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ଅଛି, ତାପରେ ବି ନେଗୋସିଏସନ୍ ବି ହୋଇପାରିବ। ଆଉ ବାକି ଆମ ପାଖରେ ତ ସବୁ ବ୍ରାଣ୍ଡ ବି ଅଛି, ଓପୋ ହେଉ, ଭିଭୋ ହେଉ, ରିଏଲମି ହେଉ, MI ହେଉ, ମୋଟୋରୋଲା ହେଉ, ଆଉ ନଥିଙ୍ଗ ହେଉ, ଆପଣଙ୍କର ଏପଟରେ ରହିଗଲା ଆପଣଙ୍କର OnePlus ଆଉ iPhone। ଆଉ ଏଥିରେ ଆମର ଆମ ଷ୍ଟୋର୍ରେ ବି iPhone ବି ଆପଣ 0 ଡାଉନ୍ ପେମେଣ୍ଟରେ ବି ଆପଣ ନେଇପାରିବେ, ଆଉ ତା ସହିତ ଆମର 24,000 ବି ଆପଣଙ୍କର ସ୍କିମ୍ରେ ବି ଆପଣ ବି ନେଇପାରିବେ। ଆଉ ଯଦି ସିଭିଲ୍ ସ୍କୋର ଆପଣଙ୍କର ମିନିମମ୍ 750 ଯଦି ଥିବ ତାହେଲେ ଆପଣ 0 ପାଇଁ ଏଲିଜିବୁଲ୍ ଆପଣ ହୋଇପାରିବେ। ଆଉ ତା ସହିତ ବି ଆପଣଙ୍କର OnePlus ବି ଆପଣଙ୍କର 0 ଡାଉନ୍ ପେମେଣ୍ଟ ବି ଆସିଛି, ଅଫର୍ ଆସିଛି ପୂଜା ପାଇଁ, କାହିଁକିନା OnePlus ଆପଣଙ୍କର ପ୍ରାୟ ମଡ଼େଲରେ ସବୁଥିରେ ଆପଣ ଇଣ୍ଟରେଷ୍ଟ ଲାଗେ, OnePlus ବି ଆପଣଙ୍କର ଆସିହେଉଛି 0 ଡାଉନ୍ ପେମେଣ୍ଟ ବି କିଛିଟା ମଡ଼େଲରେ ଆସିଯାଇଛି। ଆପଣ କେବଳ ଆଧାର କାର୍ଡ଼, ପାନ୍ କାର୍ଡ଼, ଆଉ ବ୍ୟାଙ୍କ ପାସ୍ବୁକ୍ ଆଉ ATM କାର୍ଡ଼, ବ୍ୟାଙ୍କର ଡିଟେଲ୍ସ ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼, ଏସବୁ ଆପଣଙ୍କର ହେଲେ ହୋଇଯିବ। କିନ୍ତୁ ଆପଣଙ୍କର ଯଦି ଭୁବନେଶ୍ୱର ବାହାରର ଯଦି କୌଣସି କଷ୍ଟମର୍ ହେଉଛନ୍ତି ତାହେଲେ ଆପଣଙ୍କର ଆମ ପାଖରେ ବି ହୋଇପାରୁଛି, ଯେମିତିକି HDFC ଫାଇନାନ୍ସ ବି ଦେଇପାରୁଛି, ଆଉ ବାକି ହଉ ବାଜାଜ ହଉ ନହେଲେ IDFC ହଉ, ଇଏ ତ ଲୋକାଲ୍ ଡକୁମେଣ୍ଟ ଆପଣ ଖୋଜୁଛନ୍ତି, ଲୋକାଲ୍ ଡକୁମେଣ୍ଟ ହେଲେ ଆପଣ ନେଇପାରିବେ। ଆଜ୍ଞା, ଫାଇନାନ୍ସରେ ବି ଆପଣ ନେଇପାରିବେ, ଆଉ ଫାଇନାନ୍ସରେ ବି ଆପଣଙ୍କୁ ସୁହାଇଲା ଭଳିଆ ବି ଆପଣଙ୍କୁ କିସ୍ତି ବି ଆପଣଙ୍କୁ ରହିଯିବ। ନାଇଁ ନିଶ୍ଚିନ୍ତ ଦେବୁ ନା, ସେମିତି କିଛି ନାହିଁ, ଯିଏ ଜଣେ ବି ଆସିବେ ଆମେ ତାଙ୍କୁ ପୁରା ହସ ଖୁସିରେ ଆମେ ତାଙ୍କୁ ଇଏ କରିକି ଛାଡ଼ିବୁ, ଯେଉଁଟା ଗିଫ୍ଟ ଦେଇକରି ଆମେ ଛାଡ଼ିବୁ। ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ, ସେମିତି କିଛି ନାହିଁ, ଆମେ ସମସ୍ତଙ୍କ ପାଇଁ ଆମେ ଅଫର୍ ରଖିଛୁ, ଆଉ ସମସ୍ତଙ୍କୁ ବି ଆମେ ଅଫର୍ ସହିତ ଆଉ ଆମର ମାନେ ଗିଫ୍ଟ ସହିତ ଆମେ ବି ଆପଣଙ୍କୁ ଦେବୁ। ଆକ୍ଚୁଆଲି କ'ଣ ନା, ଆମ ଓଡ଼ିଶାରେ ଦୁର୍ଗା ପୂଜା ଫେଷ୍ଟିଭାଲ୍ ହେଉଛି ସବୁଠାରୁ ବଡ଼ ପର୍ବ, ଠିକ୍ ଅଛି, ତ ସମସ୍ତେ ବି ଚାହିଁ ରହିଥାନ୍ତି ଯେମିତି ଦୁର୍ଗା ପୂଜା ଆସିଲେ ଆମେ କିଛି ନା କିଛି ଗୋଟେ ଜିନିଷ ଆମେ ପର୍ଚେଜ୍ କରିବୁ, ଖାଲି ମୋବାଇଲ୍ ନାହିଁ, ସବୁ ଜିନିଷ ବି ଅନେଇଥାନ୍ତି ନା ଆମେ ପୂଜାରେ ଆମେ କିଛି ନା କିଛି କିଣିବୁ। ଆଉ ବେସିକାଲି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ତ ବେସିକାଲି ଅଫର୍ ଆସେ, ଆଉ ସେଥିପାଇଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ବେସିକାଲି ଅଫର୍ ବି ଆସେ, ଯେମିତି ଗିଫ୍ଟ ହେଉ, ଆପଣଙ୍କର କ୍ୟାସ୍ ଡିସ୍କାଉଣ୍ଟ ହେଉ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଡିସ୍କାଉଣ୍ଟ ହେଉ, ସବୁଥିରେ ଆପଣ ଡିସ୍କାଉଣ୍ଟ। ଯେମିତି ଆଉ ଗୋଟେ ଏଥରକ ଆପଣଙ୍କର ପ୍ରାୟ ଫାଇନାନ୍ସରେ ମାନେ କ୍ୟାସ୍ବ୍ୟାକ୍, ଆପଣ ଫାଇନାନ୍ସରେ ନେବେ ଫିର୍ ବି ଆପଣ କ୍ୟାସ୍ବ୍ୟାକ୍ ବି ପାଇପାରିବେ, ଯେମିତିକି ଆପଣଙ୍କର ଆସିଛି ଆମର IDFC ଫାଇନାନ୍ସରେ, ସେଥିରେ ଆପଣଙ୍କର ଫାଇନାନ୍ସରେ ନେବେ ଗୋଟେ EMI ଫିର୍ ବି କ୍ୟାସ୍ବ୍ୟାକ୍ ବି ଆପଣଙ୍କୁ ହୋଇଯାଇପାରିବ, ଯେମିତି ଆପଣଙ୍କର HDB ଫାଇନାନ୍ସ, TVS ଫାଇନାନ୍ସ, ଏଥିରେ ଆପଣ EMI କରିବି ଫିର୍ ବି ଆପଣ କ୍ୟାସ୍ବ୍ୟାକ୍ ବି ନେଇପାରିବେ, ଯଦି ଠିକ୍ଠାକ୍ ସୁଝିବେ ଆପଣ ଗୋଟେ କ୍ୟାସ୍ବ୍ୟାକ୍ ବି ଆପଣ ହୋଇଯିବ, ଏସବୁ ସୁବିଧା ବି ଆପଣଙ୍କର ଅଛି। କଷ୍ଟମର୍ମାନଙ୍କୁ ଖାଲି ମୁଁ ଏତିକି କହିବି, ଆପଣ ଆମ ଷ୍ଟୋର୍କୁ ଆସନ୍ତୁ, ଆମର ନୟାପାଲି N4/247 ଯେଉଁଟା ପ୍ଲଟ୍ ନମ୍ବର ଆଉ ID ମାର୍କେଟରେ ରାଜଲକ୍ଷ୍ମୀ ମୋବାଇଲ, ହଁ ଦେଖିକରି ଆସନ୍ତୁ, ଥରଟେ ଭିଜିଟ୍ କରନ୍ତୁ ରାଜଲକ୍ଷ୍ମୀ ମୋବାଇଲ୍କୁ, ଆଉ ରାଜଲକ୍ଷ୍ମୀ ମୋବାଇଲ୍ ଆପଣ କ'ଣ ଦେଉଛି, କେମିତି ସାରା ଗିଫ୍ଟ ଦେଉଛି, ଥରଟେ ଆସନ୍ତୁ ଖାଲି ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ନାହିଁ ଆମକୁ
ଠିକ୍ ଲାଗିଲା କିମ୍ବା ଭୁଲ ଲାଗିଲା ଆପଣ ନିଶ୍ଚିନ୍ତ ଜାଣିପାରିବେ। ଆଜ୍ଞା, ଆଇଡ଼ି ମାର୍କେଟ ପୁରା ଫଣ୍ଡରେ ରହୁଛି, ଯେମିତିକି ଆମର ରପ୍ତାନି ଭବନ ସାଇଡ଼ଟା ରହୁଛି, ଏପଟରେ ଆମର ରହୁଛି ଆପଣ ବରି ହୋଟେଲ ଯେଉଁଟାକି ସାଇଡ଼ରେ ଆମର ରହୁଛି, ରାଜଲକ୍ଷ୍ମୀ ମୋବାଇଲ ପୁରା ମେନ୍ ରୋଡ଼ ସାଇଡ଼ରେ। ଆପଣ ଆସିଲେ ପୁରା ଆରାମସେ ଲୋକେସନ ଆପଣ ଜାଣିପାରିବେ। ସିଧା ଆସିବେ ଆପଣଙ୍କର ନୟାପଲି ଓଭରବ୍ରିଜ, ଛୋଟ ଓଭରବ୍ରିଜ ଯେଉଁଟା ଅଛି ତା ଭିତରେ ଆସିଲା ପରେ ପୁରା ସିଧା ଆସିବେ ଆପଣଙ୍କର 400 ମିଟର ପରେ ପରେ ଆମ ଷ୍ଟୋର ପଡ଼ିବ ବାମପଟରେ ରାଜଲକ୍ଷ୍ମୀ ମୋବାଇଲ। ଆଜ୍ଞା, ନିଶ୍ଚିନ୍ତ ଆପଣ ଆସନ୍ତୁ, ପୂଜାକୁ ଏନ୍ଜୟ କରନ୍ତୁ, ଗିଫ୍ଟ ବି ନିଅନ୍ତୁ, ଆଉ ଆଉ ତା ସହିତ ବି ଅଫର୍ ବି ଆପଣ ନିଅନ୍ତୁ, ଥରୁଟି ଆସନ୍ତୁ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92